ଘୁଞ୍ଚିଲା ଭିନେଶ ଫୋଗଟଙ୍କ ପଦକ ଆବେଦନର ଶୁଣାଣି 13 ତାରିଖ ରାତି 9:30ରେ ହେବ। ଭିନେଶଙ୍କ ଶୁଣାଣି 11 ପରିବର୍ତ୍ତେ 13 ତାରିଖକୁ ଘୁଞ୍ଚିବା ନେଇ ସିଏଏସ୍ଙ୍କ ପକ୍ଷରୁ ସୂଚନା। 50 କେଜି ରେସ୍ଲିଂ ଓଜନ ବର୍ଗରେ ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ ଭିନେଶ ଫୋଗଟଙ୍କ ସ୍ୱର୍ଣ୍ଣପଦକ ଜିତିବା ଆଶା ଚୁର୍ମାର ହୋଇଯାଇଛି। ମାତ୍ର ସେ ରୌପ୍ୟ ପଦକ ପାଇଁ ଆବେଦନ କରିଥିଲେ, ଯାହାର ଚୂଡ଼ାନ୍ତ ରାୟ 13 ତାରିଖରେ ଆସିବ। ଅଧିକ 100 ଗ୍ରାମ ଓଜନ ଯୋଗୁଁ 50 କେଜି ବର୍ଗ ଫାଇନାଲ ଖେଳିବାକୁ ବଞ୍ଚିତ ହୋଇଥିଲେ ଭିନେଶ। ଯୁଗ୍ମ ରୌପ୍ୟ ପଦକ ଦେବାକୁ ଦାବି କରିଛି ଭାରତୀୟ ଅଲମ୍ପିକ୍ ସଂଘ। କୋର୍ଟ ଅଫ୍ ଆର୍ବିଟ୍ରେସନ୍ ଫର୍ ସ୍ପୋର୍ଟସ୍ ସିଏଏସ୍ ଭିନେଶଙ୍କ ଯୁଗ୍ମ ରୌପ୍ୟ ପାଇଁ କରିଥିବା ଆବେଦନକୁ ଗ୍ରହଣ କରିଛନ୍ତି। ଭାରତ ପକ୍ଷରୁ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଏବଂ କ୍ରୀଡ଼ା ଆଇନ ବିଶେଷଜ୍ଞ ବିଦୁଷ୍ପତ ସିହାନିଆ ଏହି ଶୁଣାଣି ବେଳେ ଉପସ୍ଥିତ ରହିବେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।